बोली गोटे जिनिस अच्छी तुम गोटे देखा जानी कि देखुच पर केते विलंब हो गलानी आ तमे खेलुछ जे खेलुछ एपा हाँ भूल ही गला ल हाउ हेला बाबा ए सखी हाल काली पर सोमवार काली पर मंदिर जीवा हाल ताहले शीघ्र शीघ्र फूल तोली आमे घर को जीवार सखी ठीक আছে चल ताहले डेरी न करी जेते शीघ्र हेबा फूल तोली आमे घर को चली जीवा ठीक আছে लो ताहले चलल सखी हाल अरे रूपसी तुम्हें माने किए आउ एठिकी काहीकि आसिछ कहि परिबो रूपसी माने ए रूपसी माने सुनि पारुछ ना ए विदेशी बाबू हा रूपसी प्रथमे ना आम अप्पाकू तम परिचय दिया ओह ताहले मते प्रथमे परिचय देबाको पड़िबो हाँ अरे रूपसी माने तुम्हें माने जेते बेले मो परिचय जानिबाको चाहुछ निश्चय कहिबी मो परिचय ताहले तुम्हें माने मन ध्यान दे सुनिबो ना हाँ जेमिति मते औद्वितीय थर कहिबाको न पड़े हाँ ताहले सुनि नियो मो परिचय ए अप्पा हेलो तांक परिचय ल भल कि शुणिबा हाउ ठीक अछि बाबा ताहले सुनि नियो रूपसी माने ठीक আছে सुन परिचय गमहरा आहे रसन गरीबरा अरे सुनुछ ना सुन परिचय ना गरीबरा कांची गड़ रे राज्य मोहरा सुन परिचय मोहरा आहे रतन गरीबरा सुन परिचय मोहरा आहे रतन गरीबरा सुन परिचय ना गरीबरा
ରତନା ଗରିବର ଶୁଣ ପରିଚୟ ଗମହର ଆହେ ରତନା ଗରିବର ରୂପସୀ ମାନେ ତୁମେ ମାନେ ମନ ଧ୍ୟାନ ଦେ ମୋ ପରିଚୟ ଶୁଣୁଛ ନା ହ୍ୟାଲୋ ଶୁଣ ପରିଚୟ ନା ଗରିବର କାଟି କଡ଼ରେ ଘର ମୋହର ଶୁଣ ପରିଚୟ ନା ଗରିବର କାଟି କଡ଼ରେ ଘର ମୋହର ଆଲୋ ରୂପସୀ ମାନେ ହ୍ୟାଲୋ ତାହେଲେ ଆଗକୁ ଶୁଣିବ ମୋ ପରିଚୟ ହ୍ୟାଲୋ ତାହେଲେ ଶୁଣିନିଅ ବିକ୍ରମ ସେନ ମୋରି ତାତ ଅମିକା ଗର୍ଭ ଫେଲି ଜାତ ସାବତ ମାମ ତୁରଙ୍ଗିନୀ ପ୍ରବୀଣ ଅଟେ ମୋର ଭ୍ରାତ ନାମ ଅଟେ ଚନ୍ଦନ ବୀର ମୁଁ ହେଉଛି ରାଜକୁମାର ନାମ ଅଟେ ଚନ୍ଦନ ବୀର ମୁଁ ହେଉଛି ରାଜକୁମାର ଶୁଣ ପରିଚୟ ଗମହର ଆହେ ରତନା ଗରିବର ଶୁଣ ପରିଚୟ ଗମହର ଆହେ ରତନା ଗରିବର ହ୍ୟାଲୋ ମୁଁ ଯୋଉଟା ଦେଖୁଛି ତୁମେ ବୋଧେ ଅନ୍ୟ ମନସ୍କ ହୋଇ ରହୁଛ ମୋ ପରିଚୟ ଶୁଣୁଛ ପରା ଶୁଣ ପରିଚୟ ନା ଗରିବର କାଟି କଡ଼ରେ ଘର ମୋହର ଶୁଣ ପରିଚୟ ନା ଗରିବର କାଟି କଡ଼ରେ ଘର ମୋହର ହ୍ୟାଲୋ ରୂପସୀ ମାନେ ଏଇଟା ହେଉଛି ମୋର ସମ୍ପୂର୍ଣ୍ଣ ପରିଚୟ ମୋ ନାମ ହେଉଛି ଚନ୍ଦନ ମୋ ପିତାଙ୍କ ନାମ ହେଉଛି ରାଜା ବିକ୍ରମ ସେନ ଆଉ ମୋ ମାତାଙ୍କ ନାମ ହେଉଛି ସ୍ୱର୍ଗତ ଅମ୍ବିକା ମୋ ରାଜ୍ୟ ହେଉଛି କାଞ୍ଚିଗଡ଼ ରାଜ୍ୟ ହେଲେ ରୂପସୀ ମାନେ ମୋ ପରିଚୟ ତ ତୁମେମାନେ ସମ୍ପୂର୍ଣ୍ଣ ଭାବରେ ଶୁଣିସାରିଛ ବର୍ତ୍ତମାନ ତୁମେମାନେ ତୁମ ପରିଚୟ ମୋତେ ଦେଇପାରିବ ଏ ଅପା ହଲୋ ସଖୀ ପରିଚୟ ଶୁଣିଲ ତ ହଁ ମୁଁ ତ ଶୁଣିଲି ମୁଁ ତ କାହିଁ ଶୁଣିଲିନି ତମେ ମାନେ ଶୁଣିଗଲ ହ୍ୟାଲୋ ଆଚ୍ଛା ହଉ ବାବା ତାହେଲେ ତମେ ମାନେ ଶୁଣିଗଲେ ନା ହ୍ୟାଲୋ ଆଲୋ ଏ ବୀର ରୂପସୀ ତମେ ସେଇ କାଞ୍ଜିଗଡ଼ ରାଜ୍ୟର ରାଜକୁମାର ତାହେଲେ ହ୍ୟାଲୋ ହଁ ମୁଁ ସେ କାଞ୍ଚିଗଡ଼ ରାଜ୍ୟର ରାଜକୁମାର ନାମ ମୋର ଚନ୍ଦନ ଆଚ୍ଛା। ହେଲେ ରୂପସୀ ତୁମ ପରିଚୟ କ'ଣ ମୋତେ ଦେଇପାରିବ ଇମା ମୋ ପରିଚୟ ହ୍ୟାଲୋ ହଁ ଲୋ ତୁମ ପରିଚୟ ଆରେ ତମେ ମୋ ପରିଚୟ ଶୁଣିଲେ କ'ଣ କରିବ ଯେ ହେ ଭଗବାନ ଏଇଟା ଗୋଟାଏ କ'ଣ କଥା ରେ ମୋତେ ଯେତେବେଳେ ମୋ ପରିଚୟ ମାଗିଲ ମୁଁ ତ ତୁମକୁ ଦେଇଦେଇଛି ହଁ ତୁମ ପରିଚୟ ମାଗିଲା ବେଳକୁ ତୁମେ କ'ଣ ଅନେକ ବାହାନା କରୁଛ ଯେ ଏ ଯୁବକ ହଁ ରୂପସୀ ତମକୁ ମୋ ପରିଚୟ ଦେଇଥାନ୍ତି ଯେ
ହେଲେ ହେଲେ ମତେ ଭାରି ଡର ମାଡୁଛି। ଆଲୋ ପରିଚୟ ଦେବା ପାଇଁ କାହିଁକି ଭୟ ହେଉଛି? ତାହେଲେ ଶୁଣିବା ପରିଚୟ। ନିଶ୍ଚୟ ଶୁଣିବି। ଆରେ ସାକ୍ଷୀ ମାନେ, ଆଲୋ ସେ ରାଜକୁମାର ସେ ମୋ ପରିଚୟ ମାଗୁଛନ୍ତି। କଣ ତାଙ୍କୁ ମୋ ପରିଚୟଟା ଦେଇଦେବି? ସତରେ ଦେଇଦେବି ନା? କି ଜଣେ ମତେ କାହିଁ ଭାରି ଡର ଲାଗୁଛି। ଦେଇଦେବି? ହଉ ତମେ କହୁଛ ତାହେଲେ ମୁଁ ଦେଇଦଉଛି। ଏଇ ବୀର ରୂପସୀ ତାହେଲେ ତମେ ମୋ ପରିଚୟ ଶୁଣିବ ତ? ଆଲୋ ହଁ ନିଶ୍ଚୟ ତୁମ ପରିଚୟ ଶୁଣିବାକୁ ଚାହେଁ। ତାହେଲେ ମନ ଧ୍ୟାନ ଏକ କର୍ଣ୍ଣ ହିଁ ଶୁଣରେ ବୀର। ନିଶ୍ଚୟ ଶୁଣିବି। ତାହେଲେ ଶୁଣିନିଅ। ଠିକ ଅଛି ରୂପସୀ। ରସ ରାଜା ରସିକ ଶେଖର ମନ ତାର ଦେଇ ଶୁଣ ବୀର ପରିଚୟ ମୋହର ମନେ ରଖ ତୁମର ପରିଚୟ ମୋହର ମନେ ରଖ ତୁମର ଦୁହିତା ମୋ କୌଶଳ ରାଜ୍ୟର ହୋ ତୁଳସୀ ନାମଟି ମୋର। ଏ ବୀର ରୂପସୀ ଶୁଣୁଛ ନା? ଆଲୋ ହଁ ଶୁଣୁଛି। ରସ ରାଜା ରସିକ ଶେଖର ମନ ତାରା ଦେଇ ଶୁଣ ବୀର ପରିଚୟ ମୋହର ମନେ ରଖ ତୁମର ପରିଚୟ ମୋହର ମନେ ରଖ ତୁମର ଦୁହିତା ମୋ କୌଶଳ ରାଜ୍ୟର ହୋ ତୁଳସୀ ନାମଟି ମୋର। ଶୁଣୁଛ ନା? ଆଲୋ ହଁ ମୁଁ ଶୁଣୁଛି ତୁମ ପରିଚୟ। ସତରେ ଶୁଣୁଛ? ଆରେ ସତରେ ଶୁଣୁଛି ବାବା। ଆଉ ଶୁଣିବ? ନିଶ୍ଚୟ ଶୁଣିବି। ପିତା ରଙ୍ଗିଲା ଟନ୍ତି ମୋ तात ମାତା ପଦ୍ମାବତୀ ଗର୍ଭରେ ମୁଁ ଜାତ। ପିତା ରଙ୍ଗିଲା ଟନ୍ତି ମୋର तात ମାତା ପଦ୍ମାବତୀ ଗର୍ଭରେ ମୁଁ ଜାତ। ସାକ୍ଷୀ ଘାଇନି ପାମୁ ତୋରି ସଙ୍ଗତେ ମୋହର ରସ ରାଜା ରସିକ ଶେଖର ମନ ତନ ଦେଇ ଶୁଣ ବୀର ପରିଚୟ ମୋହର ମନେ ରଖ ତୁମର ପରିଚୟ ମୋହର ମନେ ରଖ ତୁମର ଦୁହିତା ମୋ କୌଶଳ ରାଜ୍ୟର ହୋ ତୁଳସୀ ନାମଟି ମୋର।
बीर रूपसी ताहले तमे मो परिचय शुणिल ना तुम संपूर्ण परिचय शुणी सारी तुम राज्य हूँ कोशल राज्य आउ तुम पिता नाम हूँ रंगीला हाँ जुबक आउ तुम नाम हूँ तुलसी हाँ हेले गोटे कथा कहबी को कथा जे सतरे मु तुम परिचय तो शुणी हेले तुम नाटा जमी तुलसी हाँ तुम्हें मध्य देखा बहुत सुंदर तमे सत कहूछ रूपसी मु सत कहूँ जमी लोके कहती गोटे चाउल रे गढ़ा इमा सतरे हेले रूपसी हाँ मो परिचय तुम मानक दे सारी तुम परिचय मु पाई सारी हाँ समय अनेक हेलानी मते जीवाकू हबो ताहले मु चली जाउची मो पथरे और तुम्हें माने मध्य फेरी जाओ निज निज आलय को आले रसिक अरे मो परिचय कौन मु तुमको देनी अरे अरे बाबा एमती तरबरी होच काई जे अरे को कथा कहबा को चाहूछ एठी रही पुणी मु कोन करबी जे अरे रसिक अरे मु परा मना करूची मते रसिक डाकिबनी मो नाम होची चंदन रसिक अरे तुम मुंड कोन खराब हो जाईची ए रसिक तमको ना मते हाँ अरे मते पुणी कोन तमको अरे हाँ मते तमको ना अरे सेटा मु सुनिची आग को कह अरे सुन तो अरे कुह तो तमको ना तुम्हें पुणी मते नाई बाबा मते लाज माडुची अरे एमिति को कथा कहबो जे तुमको लाज माडुची अच्छा हो बाबा मु कही दउची ताहले हेली रागिबनी तो अरे एमिति को कथा कहबी जे ना तुम्हें कहबो जे मु रागी जीबी तमे एठी चली जीवनी तो अरे जोटा भी कहबो शीघ्र शीघ्र कहि जाओ काहे कि ना मो पाखे समय नाही ए बीर अरे हाँ मो कथा सुनी तमे जदी एठी अभिमान करी चली जीव जदी अरे बाबा एमिति को कथा कहबो जे मो तुम ऊपर अभिमान करी चली जीबी ताहले तमे जीवनी तो अरे कहूच परा मु जीबिनी हाउ ताहले सुना अरे हाँ कहि जाओ मोना मोना अरे तुम्हें मने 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 हाँ मने मने तमको भला पाउची देखा हेबार किसी समय हैनी ए किसी समय पूर्व मो परिचय तुमको देछि तुम परिचय मो पाइछि और तुम्हें पुणी मते एते शीघ्र भल पाउछ हेलो नाइलो आज काली का झियो प्रेम मु भल भाबरे जानि सारिछि आज तो भल पाइबे गोटाए मास संगे रहिबे ने बुझि परछ अरे रसिक अरे रसिक मो ना तमको जेते बेले ठु देखिछि ना सेते बेले ठु मो मन प्राण हृदय रे तमको जगह दे सारी अरे तुम्हें पुणी मत मन प्राण हृदय दे भल पाउछ हाँ वाह कौन न शुणी आज मु अरे नाइलो सेमिति का प्रेम मत दरकार नहीं मु से प्रेम चाहे ना बुझिपार मत जीवाक दियो मो पथरे मु चली जीवी तुम्हें मध्य फेरी जाओ ए जुबक अरे हाँ अरे एमती मो पाखरी कौन कमी अच्छी कहल मुटिके कौन मु कौन सुंदरी नहीं अरे किए कौन सुंदरी देखा जाउथले किए काहा को भल पाई जानती आ कौन जी भल पाइबा हेउची पवित्र बंधन दुई हृदयर मिलन दुई आत्मार मिलन बुझी पारिछ मु कौन तुमको सुंदर कहिछि हाँ बीर ए रूपसी हाँ गोटे कथा कहबी कौ कथा जे पारिब जदी से भल पाइबा चिंता तुम मुंडरू काढी दियो हला ए बीर तमे एमती कौन पाए एमती अबुझाउछ जे मो किछि भी बुझी पारुनी अरे थरोटिए तो मते स्वीकार करके देख अरे तुम जो स्वप्नटा देखुछ से स्वप्न केबे वास्तवतारे पूर्ण हबनी तुम्हें मते भूली जाओ सेटा ही तुम पई भल हबो और मो पई मध्ये बुझी पारछ और मो कोन कहूची जानिछ कौन कहूछ तमे जी सुनिबो कहून ताहले सुनिनियो ताहले कहिनियो
রূপসী গুরিল গোলাপি কড়ি আরে অবুঝা কাজ হেউছু ভাল পাও বলিল কাজে পছে পড়িছু এই যুবক ভাল পাও বলিল কাজে পছে পড়িছু চালি যাও কহলে কাজে নাই বুঝুছু ভাল পাও বলিল কাজে পছে পড়িছু I love you, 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 I love you. চালি যাও কহলে কাজে নাই বুঝুছু ভাল পাও বলিল কাজে পছে পড়িছু আরে তুমি কোন সତରେ পাগিলি হয়ে যাইছ হ্যাঁ তোমার বাবা। লাজ শরম বলি কিছু ଅଛି না নাই ହଁ ବାବା ମୁଁ ତମ ପ୍ରେମରେ ପାଗଳ ହେଇଯାଇଛି। ଆରେ এইটাକୁ কোন ଭଲ ପାଇବା କୁହାଯାଏ ହଁ ଆରେ ମତେ ସେ ଭଲ ପାଇବା ଦରକାର ନାହିଁ ହେଲା ପାରିବ ଯଦି ତୁମେ ଏଠି ମତେ ଯିବାକୁ ଦିଅ ନହେଲେ ତୁମେ ଚାଲି ଯାଅ ନା ମୁଁ ତମକୁ ଏଠି ଜମାର ଦେବାକୁ ଦେବିନି। ତାହେଲେ କଣ କରିବ କହିଲ ଦେଖି କଣ କରିବି ଆରେ ହଁ ଲୋ କଣ କରିବି ଦେଖିବ। ଚୁପ୍ କର ମୁଁ ପରା କହୁଛି ତୁମକୁ ଭଲ ପାଇନି ହେଲେ ବାବା ମୁଁ ତମକୁ ଭଲ ପାଏ। ମୋ ହୃଦୟ ମନ ତମକୁ ପୁରା ଅର୍ପିତ କରିଛି ତମ ଏଇ ପାଦ ତଳେ। ଆରେ ହଁ କଣ କହୁଛି ଜାଣିଛ କଣ ଭଲେ ପାଏଲ ତତେ ମାନି ଜାଗୁରିଲ ତତେ ବାରେ ମାନି ଜାମର ମନା ଅବୁଝା ହେଉଛି କେତେ ଭଲେ ପାଏଲ ତତେ ମାନି ଜାଗୁରିଲ ତତେ ବାରେ ମାନି ଜାମର ମନା ଅବୁଝା ହେଉଛି କେତେ কলি যুগ নারী তুইলা প্রেমে ফসাবু তুই করি অধা বাটেলো ছাড়ি পলাবু তুই করি অধা বাটেলো ছাড়ি পলাবু ভাল পাও বলিল কাজে বুঝেছো চালি যাও কহলে কাজে নাই বুঝুছো I love you, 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 I love you.
ଆଲୋ ତୁମକୁ କ'ଣ ଯେତେ ବୁଝେଇଲି ବି ତୁମେ ବୁଝିବନି। ନା ବାବା ମୁଁ ତମେ ଯେତେ ପର୍ଯ୍ୟନ୍ତ ମତେ ସ୍ୱୀକାର ନ କରିଛ ତାହେଲେ ମୁଁ ଏମିତି ତମକୁ ଜିଦ୍ ଧରି ବସିଥିବି। ଆଲୋ ନାଇଁ ଲୋ ସେଟା କେବେ ସମ୍ଭବ ହେଇପାରିବନି। ମୁଁ ତୁମକୁ କେବେ ଗ୍ରହଣ କରିପାରିବିନି ହେଲା। କ'ଣ ପାଇଁ ଯେ? କ'ଣ ପାଇଁ ଶୁଣିବ? ହଁ କହୁଛି ପରା ମୁଁ ତୁମକୁ ଭଲ ପାଏନି ମାନେ ପାଏନି। ହେଲେ ବାବା ମୁଁ ତ ତମକୁ ଭଲ ପାଉଛି ନା। ଆଲୋ ତାହେଲେ ତୁମେ ଏକୁଟିଆ ବସି ପ୍ରେମ କରୁଥାଅ, ମୁଁ ଯାଉଛି ମୋ ପଥରେ ହେଲା। ଆରେ ବୀର ଆଲୋ ହଁ ମତେ ଏକା ଛାଡ଼ି କୁଆଡ଼େ ଚାଲି ଯାଉଛ ଯେ? କ'ଣ ତୁମକୁ ସାଙ୍ଗରେ ନେଇକି ଯିବି? ହଁ ତାହେଲେ ଆସ। ଆରେ ପାଖକୁ ଆସ। ଚୁପ୍ କର, ମୋ ପାଖକୁ ଜମାରୁ ଆସିବନି ହେଲା। ଚାଲି ଯାଅ ଏଠୁ। ନାଇଁ ବାବା। ତାହେଲେ କ'ଣ କରିବ? କ'ଣ କରିବି? ଏଇଠି ଥାଇକି ତମ ସହିତ ପ୍ରେମ କରୁଥିବି। ପ୍ରେମ କରୁଥିବ ନାଇଁ? ହଁ ତାହେଲେ କରିଲ ଦେଖି। ଦେଖିବ? ଆରେ ହଁ ସତରେ ଦେଖିବ ନା? ଦେଖିବାକୁ ଚାହେଁ। ତାହେଲେ ଦେଖିନିଅ। ଏ ଅପା ମୁଁ ଫୁଲ ଏ ଅପା ହଲୋ ଆମେ ଆଜି କରିଲ ଏ ଯୁବକଟା ଲାଜୁଛନ୍ତି ଲ। ଆଲୋ ହଲ ଆରେ ତମେ ହଁ ତ ତମେ ମାନେ ଠିକ କଥା କହିଛ। ଏଇ ତମେ 4 ଜଣ ଅଛ ବୋଲି ସେ ଯୁବକଟା ଲାଜ ହେଇଯାଇ ସେ ମତେ ସ୍ୱୀକାର କରୁନାହାନ୍ତି। ହଲ ତ ଭଲ ହେବ ତମେ କିଛି ସମୟ ପାଇଁ ସେଇ ବୃକ୍ଷ ମୂଳରେ ପଡ଼ିଯାଅ ସାକ୍ଷୀ। ହଲ ଏ ଯୁବକ ତାହେଲେ କ'ଣ ତୁମ ପାଖରେ ବନ୍ଧା ହେଇକି ରହିବି? ଆରେ ସତରେ ବା ମୁଁ ତମକୁ ମୋ ଜୀବନ ଠାରୁ ଅଧିକା ଭଲ ପାଉଛି। ତୁମେ ମତେ ତୁମ ଜୀବନ ଠାରୁ ମଧ୍ୟ ଅଧିକ ଭଲ ପାଉଛ? ହଁ ଆଲୋ ସେଇ ଦେଖାଣିଆ ପ୍ରେମ ମତେ ଦରକାର ନାହିଁ ହେଲା। ଆରେ ସତରେ ସତରେ ଭଲ ପାଉଛ? ହଁ ନାଇଁ ଲୋ ସେ ଭଲ ପାଇବା ମୋର କିଛି ଦରକାର ନାହିଁ। ଏ ଯୁବକ ଆରେ ହଁ ମୋ ଫୁଲ ତୁମେ ଭମର ପାଖକୁ ଆସ হে ମୋର। ମୋ ଫୁଲ ତୁମେ ଭମର ପାଖକୁ ଆସ হে ମୋର। ମତେ କରିନିଅ ନିଜର ତମେ ମୋର ଦେବ ତୁମର। ମତେ କରିନିଅ ନିଜର ତମେ ମୋର ଦେବ ତୁମର। ମୋ ଫୁଲ ତୁମେ ଭମର ପାଖକୁ ଆସ হে ବୀର। ମୋ ଫୁଲ ତୁମେ ଭମର ପାଖକୁ ଆସ হে ମୋର। ମତେ କରିନିଅ ନିଜର ତମେ ମୋର ଦେବ ତୁମର। ମତେ କରିନିଅ ନିଜର ତମେ ମୋର ଦେବ ତୁମର। ଆଲେ ବୀର ଆଲୋ ତୁମକୁ କ'ଣ ଏତେ ଜନପ୍ରଜା ଦେଖାଯାଉ ନାହାନ୍ତି? ଆରେ ସେମାନେ ଦେଖାଯାଉଛନ୍ତି ଯେ ସମସ୍ତଙ୍କ ଠାରୁ ନା ତୁମେ ଭାରି ସୁନ୍ଦର ଦେଖାଯାଉଛ। ତାହେଲେ ତୁମେ ଭଲ ପାଇବ ନାହିଁ? ନାଇଁ ମୁଁ ତମକୁ ଭଲ ପାଉଛି। କେବଳ ମତେ? ଏ ଯୁବକ ଆଲୋ ହଁ ତମେ ହେଲେ ମୋ ସାଗର ମୁଁ ହେବି ତମ ଶାମୁକା। ତମେ ହେଲେ ମୋ ନାଉରୀ ମୁଁ ହେବି ତମ ନାଉକା। ପାଖକୁ ଆସ ଗଠନ ଦେଇ ଦେବି ଗଚୁମ୍ବନ। ତମେ ମନା କରିଦେଲେ ଖାଇଦେବି ଗଛର। ଏଇ ମୋର ଯୌବନ ତୁମ ପାଇଁ ସବୁଦିନ। ଏଇ ମୋର ଯୌବନ ତୁମ ପାଇଁ ସବୁଦିନ ଲେଖେ ତୁମ ପାମର। ମତେ କରିନିଅ ନିଜର
ପାଇବା ଅନ୍ଧ ସେ କଥା ମୁଁ ଶୁଣିଥିଲି ହେଲେ ସତରେ ଭଲ ପାଇବା ଯେ ଏତେ ଅନ୍ଧ ସେଇଟା ଆଜି ନିଜ ଆଖିରେ ଦେଖୁଛି। ରୂପସୀ ହଁ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି। ଆରେ ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ତ ମତେ ଭଲ ପାଅ ସାଥିରେ ନେଇକି ଯାଅ। ଆରେ ବାବା କହୁଛି ପରା ମୁଁ ତୁମକୁ ଭଲ ପାଇ ପାରିବିନି ମତେ ବୁଝିବାକୁ ଚେଷ୍ଟା କର। ନା ମୁଁ ବୁଝିବିନି। ଆଉ ଯଦି ମୁଁ ଭଲ ନ ପାଇଛି ତାହେଲେ କ'ଣ କରିବ? ତାହେଲେ ତମେ ଭଲ ନ ପାଇଛ ସତରେ ପାଇବନି। ଆରେ ମୁଁ ଯଦି ଭଲ ପାଇବିନି ତାହେଲେ କ'ଣ କରିବ? ସତରେ ତମେ ପାଇବନି। ଆରେ କହୁଛି ପରା। ତାହେଲେ ତାହେଲେ ସେଇ ନଈ ଦେଖୁଛ ନା ଆରେ ହଁ ସେଇ ନଈ କୂଳରୁ ବୁଡେଇକି ଆତ୍ମହତ୍ୟା କରିଦେବି। ଆରେ ବାଃ, ମତେ ପୁଣି ତୁମେ ଏତେ ଭଲ ପାଉଛ ଯେ ମୁଁ ଯଦି ତୁମକୁ ଭଲ ପାଇବିନି ତାହେଲେ ଏ ନଈ କୂଳରେ ଡେଇଁ ତୁମେ ପୁଣି ଆତ୍ମହତ୍ୟା କରିଦେବ। ହଁ ଆରେ ଲୋକେ କୁହନ୍ତି ଶୁଭ କାମରେ ଡେରି କାହିଁକି? ତୁମେ ଯଦି ସେ ନଈରେ ଡେଇଁ ଆତ୍ମହତ୍ୟା କରିବାକୁ ଚାହୁଁଛ ଶୀଘ୍ର ଯାଇ ଆତ୍ମହତ୍ୟା କରୁନ। କାହାକୁ ଅପେକ୍ଷା କରିଛ? ଆରେ ସତ କହୁଛି ମୁଁ ଏଇ ନଈ କୂଳରୁ ଡେଇଁକି ମୋ ଜୀବନଟା ଦେଇଦେବି। ସତରେ ତ ମରିଯିବ? ହଁ ଆରେ ମୁଁ ବି ଟିକେ ଦେଖେ ତୁମେ କେମିତି ମରିବ। ଏ ଯୁବକ ଆରେ ହଁ ମୁଁ ମରିଗଲେ କଣ ତମକୁ ଭଲ ଲାଗିବ? ଆରେ ଗୋଟିଏ କଥା କହିବି ହଁ ଏସବୁ ବାହାନା ମୁଁ ଜାଣିଛି। ତୁମ କଥା ବୋଲି ନୁହଁ ଏଇଟା ପ୍ରତ୍ୟେକ ଝିଅ ପିଲାଙ୍କ ଅଭ୍ୟାସ। ମାନେ ଗୋଟାଏ ପୁରୁଷ ପିଲାକୁ ପାଇବାକୁ ହେଲେ ସେମାନେ ଅନେକ ବାହାନା କରିବେ। ମୁଁ ତୁମ ପାଇଁ ମରିଯିବି, ମୁଁ ତୁମ ପାଇଁ ଡେଇଁ ପଡ଼ିବି, ମୁଁ ତୁମ ପାଇଁ ବିଷ ଖାଇବି, ହେଲେ କେହି କାହା ପାଇଁ ଜୀବନ ଦିଅନ୍ତିନି ସେଟା ମୁଁ ନିଜେ ଜାଣିଛି ହେଲା। ଆରେ ଏ ଯୁବକ ତମେ ଯୋଉ ଝିଅ ମାନଙ୍କ କଥା କହୁଛ ସବୁ ଝିଅ ଗୋଟେ ସମାନ ଥାନ୍ତି? ତାହେଲେ ତୁମେ ପୁଣି ଅଲଗା? ମୁଁ ଅଲଗା। ଆରେ ନାଇଁ ଲୋ ମୁଁ କହୁଛି ତୁମକୁ ଭଲ ପାଇନି, ତୁମେ ଯାହା କରିବା କଥା କର, ମୁଁ ଚାଲି ଯାଉଛି ହେଲା। ସତରେ ପାଇବନି ନା? ଏଇ ଦେଖ ମୁଁ ଯାଉଛି ଯାଉଛି ମୁଁ। ଏ ବୀର ସତରେ ମୁଁ ଆତ୍ମହତ୍ୟା କରି ଏ ବୀର ମୁଁ ଯଦି ଆତ୍ମହତ୍ୟା କରିଦେବି ତାହେଲେ ତମକୁ ପାପ ଲାଗିବ ପାପ। ଯାଉଛି ମୁଁ ଯାଉଛି ମୁଁ ଯାଉଛି ଆରେ ଯାଅ ଯାଇକି ଡେଇଁକି ଆତ୍ମହତ୍ୟା କର। ଯାଉଛି ଆରେ ଯାଅ। ତୁଳସୀ ଆରେ ତୁଳସୀ ତୁମେ କ'ଣ ସତରେ ଡେଇଁ ପଡ଼ିଲ? ତୁଳସୀ ଆରେ ତୁଳସୀ ତୁଳସୀ ତୁମେ କ'ଣ ସତରେ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲ? ଆରେ ମୁଁ ଜାଣିନଥିଲି ତୁମେ ମୋତେ ଏତେ ଭଲ ପାଅ। ମୋର ଭୁଲ ହେଇଯାଇଛି ବାବା, ମୋତେ କ୍ଷମା କରିଦିଅ। ସତରେ
ଆଉ କିଛି ସମୟ ଭିତରେ ଯଦି ମୁଁ ତୁମକୁ ଉଦ୍ଧାର କରିନଥାନ୍ତି ତାହେଲେ ମୁଁ ନିଜକୁ ନିଜେ କେବେ କ୍ଷମା କରିପାରିନଥାନ୍ତି। ମୋର ଭୁଲ ହୋଇଯାଇଛି। ଏ ସାଥୀ ମୋ ପାଖକୁ ଆସ। ଏବେ ଦେଖିଲ ତ ମୋ ଭଲ ପାଇବାର ପ୍ରମାଣ ଦେଖିଛ। ହଁ ତୁଳସୀ, ମୁଁ ଜାଣି ଯାଇଛି ତୁମେ ନିଜ ଜୀବନଠୁ ମଧ୍ୟ ମୋତେ ଅଧିକ ଭଲ ପାଅ। ଏ ସାଥୀ ହଁ ମୋ ପାଖକୁ ଆସ ନା। ଆସ ସାଥୀ, ମୁଁ ତୁମକୁ ଏଇ ମୁହୂର୍ତ୍ତରୁ ଗ୍ରହଣ କରୁଛି। ଆସ ସାଥୀ, ମୋ ପାଖକୁ ଆସ। ତୁଳସୀ, ଗୋଟିଏ କଥା ଜାଣିଛ ସାଥୀ? କ'ଣ? ତୁମ ପରି ସାଥୀଟିଏ ପାଇ ଆଜି ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି। କାହିଁକି ନା ତୁମେ ଦେଖିବାକୁ ଯେମିତି ଗୋଟାଏ ସ୍ୱର୍ଗର ଅପ୍ସରୀ, ତୁମ ରୂପ ଗୁଣ ମଧ୍ୟ ଠିକ୍ ସେମିତି। ଆରେ ଚନ୍ଦନ, ତମକୁ ମୁଁ ବି ତମକୁ ପାଇକି ବହୁତ ଖୁସିରେ ଅଛି। ମୁଁ ସତ କହୁଛ ସାଥୀ? ହଁ ତାହେଲେ ଏ ସାଥୀ ହଁ ଏଠି ଆଉ ବିଳମ୍ବ କରିବାନି, ଆମେ ଦୁହେଁ ମିଶି ଗାଇଯିବା ପ୍ରେମର ଏକ ମିଠା ସଙ୍ଗୀତ। ହଁ ସାଥୀ, ତମେ ଠିକ୍ କହିଛ। জন্মরে লিখিছি না